ପ୍ରତୀକ୍ଷାର ଅନ୍ତ ହୋଇଛି। ରାମ ଜନ୍ମଭୂମି ମୁକ୍ତି ଆନ୍ଦୋଳନ ଭାରତୀୟ ଜନତା ପାର୍ଟି ପ୍ରତିଷ୍ଠା ହେବା ଦିନ ଥାଉ ତାର ସଂକଳ୍ପ ପତ୍ରରେ ଭାରତୀୟ ଜନତା ପାର୍ଟି ରାମ ମନ୍ଦିର ଭବ୍ୟ ରାମ ମନ୍ଦିର ପ୍ରତିଷ୍ଠା କରିବାର ସଂକଳ୍ପ ପତ୍ରରେ ତାର ପ୍ରତିଶ୍ରୁତି ନିର୍ବାଚନ ପ୍ରତିଶ୍ରୁତି ରଖିଥାଏ ଏବଂ 1999 ମସିହା ହିମାଚଳ ପ୍ରଦେଶର ପାଲାମପୁରରେ ଯେଉଁ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ଅନୁଷ୍ଠିତ ହୋଇଥିଲା ଏଥିରେ ସ୍ପଷ୍ଟ ଭାବରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଏକ ଭବ୍ୟ ମନ୍ଦିର ଯେଉଁଠାରେ ଭଙ୍ଗା ହୋଇ ବାବରି ମସଜିଦ ହୋଇଥିଲା ସେହି ଜାଗାରେ ହିଁ ସେହି ଭୂମିରେ ହିଁ ପ୍ରତିଷ୍ଠା କରିବା ପାଇଁ ସଂକଳ୍ପ ନେଇଥିଲା। ଆଜି ତାର ଦୀର୍ଘ ଦିନର ପ୍ରଭୁ ରାମଚନ୍ଦ୍ରଙ୍କର ଏ ଅଦାଲତୀ ଯାତ୍ରାର ଗତ ଡିସେମ୍ବର 2019ରେ ଅନ୍ତ ଘଟିଲା ଏବଂ ତାକୁ ପାର୍ଲାମେଣ୍ଟରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦି ପ୍ରଭୁ ଶ୍ରୀରାମଚନ୍ଦ୍ର ତୀର୍ଥକ୍ଷେତ୍ର ଟ୍ରଷ୍ଟର ସ୍ଥାପନା ହେଲା ଏବଂ ଆଜି ତାର ଶିଳାନ୍ୟାସ ହେଉଛି। ଇଏ ସମଗ୍ର ଭାରତବାସୀଙ୍କ ପାଇଁ ଗର୍ବ ଆଉ ଗୌରବର ଦିନ। ଆଗାମୀ ଦିନରେ ଯେଉଁ ପରିକଳ୍ପନା ମହାତ୍ମା ଗାନ୍ଧୀ କରିଥିଲେ ରାମ ରାଜ୍ୟ ପ୍ରତିଷ୍ଠାର, ଆଗାମୀ ଦିନରେ ଭାରତବର୍ଷରେ ଏ ରାମ ରାଜ୍ୟ ପ୍ରତିଷ୍ଠା ଆଜିଠାରୁ ଆରମ୍ଭ ହେଲା ଏବଂ ଏ ଭାରତବର୍ଷ ଏକ ଶକ୍ତିଶାଳୀ ଏକ ବୈଭବଶାଳୀ ରାଷ୍ଟ୍ରରେ ପରିଣତ ହେବା ପାଇଁ ଆଜି ଦିନରେ ମଧ୍ୟ ସମଗ୍ର ଭାରତବାସୀ ସଂକଳ୍ପ ନେଲେ। ଦେଖନ୍ତୁ, ଏଇଟା ଆମ ସମସ୍ତଙ୍କ ପାଇଁ ଏଇଟା ବହୁତ ବଡ଼ ଦିନ, ବହୁତ ଲମ୍ବା ପ୍ରତୀକ୍ଷାର ଅନ୍ତ ଘଟିଲା। ମହାପ୍ରଭୁ ରାମଙ୍କର ମନ୍ଦିରର ଭୂମି ପୂଜନ ଆଜି ଆଦରଣୀୟ ପ୍ରଧାନମନ୍ତ୍ରୀଜୀ କରିବାକୁ ଯାଉଛନ୍ତି। ଆଉ ଆମେ ସମସ୍ତେ ଗର୍ବାନ୍ୱିତ ଯେ ଆଦରଣୀୟ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ କାର୍ଯ୍ୟକାଳରେ ଏଇ କାମଟା ଏତେ ବଡ଼ କାମ, ଏତେ ମହତ୍ କାମ ହୋଇପାରିଲା। ଆଉ ମୋ ମତରେ ମହାପ୍ରଭୁ ରାମ କେବଳ ହିନ୍ଦୁ ଧର୍ମର ପରିଧି ଭିତରେ ନାହାନ୍ତି, ସେ ୟା ଉପରେ ଅଛନ୍ତି। ସେ ଆମ ସମସ୍ତଙ୍କ ପାଇଁ, ପ୍ରତ୍ୟେକ ଭାରତବାସୀଙ୍କ ପାଇଁ ଆଦର୍ଶର ପ୍ରତୀକ, ସୁଶାସନର ପ୍ରତୀକ, ମର୍ଯ୍ୟାଦାର ପ୍ରତୀକ ଅଛନ୍ତି। ଆଉ ଏଇଟା ଏଇ ଯେ ଲଢ଼େଇ ହେଉଛି, ଏଇ ଯେ ଲଢ଼େଇ ଚାଲି ଆସୁଥିଲା 1300-1400 ବର୍ଷ ପର୍ଯ୍ୟନ୍ତ, ଏଇଟା ଗୋଟେ ଲଢ଼େଇ ଚାଲି ଆସୁଥିଲା, ଆମମାନେ ସମସ୍ତେ ଜାଣିଛୁ। ଏଥିରେ ମୁଁ କହିବାକୁ ଚାହିଁବି ଯେ ଏଇଟା ମନ୍ଦିର ପାଇଁ କେବେ ବି ଲଢ଼େଇ ନଥିଲା, ଏଇଟା ଆତ୍ମସମ୍ମାନର ଲଢ଼େଇ ଥିଲା, ଏଇଟା ଆମ ଆତ୍ମସମ୍ମାନର ପ୍ରଶ୍ନ ଥିଲା। ଆଉ ଆଜି ସବୁ ପ୍ରତୀକ୍ଷାର ଅନ୍ତ ଘଟିଲା ଓ ଆଜି ଆମେ ସମସ୍ତେ ବହୁତ ଆନନ୍ଦିତ, ବହୁତ ଗର୍ବିତ। ମୁଖ୍ୟମନ୍ତ୍ରୀ ମଧ୍ୟ ଡାକରା ଦେଇଛନ୍ତି କୋଭିଡ୍ ଯୋଦ୍ଧାଙ୍କ ପାଇଁ ନିଜ ପ୍ରାର୍ଥନା କରିବେ, ଶପଥ ପାଠ କରିବେ, ତାକୁ କେମିତି ଦେଖୁଛନ୍ତି ଆପଣ? ଭଲ କଥା, ସମର୍ଥନ କରୁଛି। କୋଭିଡ୍ ୱାରିୟର୍ସମାନଙ୍କ ପାଇଁ ହେଉଛି, ହଜାର ହଜାର ସଂଖ୍ୟାରେ ଆମର ଯେଉଁ ଡକ୍ଟର୍ସ ମାନେ ଅଛନ୍ତି, ପାରାମେଡ଼ିକ୍ ଷ୍ଟାଫ୍ ଅଛନ୍ତି, ପୁଲିସବାଲା ଅଛନ୍ତି, ବିଭିନ୍ନ ଜାଗାରେ ଆମର ଅଙ୍ଗନବାଡ଼ି କର୍ମୀ ହୁଅନ୍ତୁ କିମ୍ବା ଆମର ଯେ ଗ୍ରାଉଣ୍ଡ ଲେଭେଲ୍ ଫଙ୍କସନାରିଜ୍ ଅଛନ୍ତି, ଯେଉଁମାନେ ଯେଉଁ ପ୍ରକାର କାମ କରିଛନ୍ତି, ଆମେ ସମସ୍ତେ ତାଙ୍କୁ ଧନ୍ୟବାଦ ଦେବା କଥା। କିନ୍ତୁ ପ୍ରକୃତରେ କୋଭିଡ୍ ମ୍ୟାନେଜମେଣ୍ଟ ଯେଉଁଭଳିଆ, ହଁ ଦେଖନ୍ତୁ, କୋଭିଡ୍ ମ୍ୟାନେଜମେଣ୍ଟରେ ବହୁତ ଦୁର୍ନୀତି ହୋଇଛି, ତଥ୍ୟ ଆସିଯାଇଛି, ଠିକ୍ ସମୟରେ ସେ ତଥ୍ୟଟା ବାହାର କରିବି। ଆମେ ଭାରତୀୟ ଜନତା ପାର୍ଟି ନିଜସ୍ୱ ଏଜେଣ୍ଡାରେ ରଖିକି ଆମେ ଘୋଷଣା ପତ୍ରରେ ବାର ବାର ଛାପୁଥିଲେ ବି ଆମେ ରାଜନୀତି କରୁନଥିଲୁ। ଲୋକଙ୍କର ସେଣ୍ଟିମେଣ୍ଟ କଥା, ଭାରତବର୍ଷର ନ୍ୟାର୍ଯ୍ୟ ଅଧିକାରର ଲଢ଼େଇ ଲଢ଼ୁଥିଲୁ, ଯାହା ଆଜି ତାର ସାକାର ହେଲା ଏବଂ ଭାରତବର୍ଷ ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦି ଯାଇକି ତାର ଭୂମି ପୂଜନ ଆଜି କରୁଛନ୍ତି। ତେଣୁ ଆମେ ଭାରତୀୟ ସମସ୍ତେ ଖୁସି ଏବଂ ଗର୍ବିତ।
ଆଜି କୋଭିଡ୍ ଯୋଦ୍ଧାଙ୍କ ଉଦ୍ଦେଶ୍ୟରେ ମୁଖ୍ୟମନ୍ତ୍ରୀ ଡାକରା ଦେଇଛନ୍ତି ଏକ ମିନିଟ୍ର ନିରବ ପ୍ରାର୍ଥନା। ଆପଣମାନେ ବିଜେପି ସାମିଲ ଶପଥ ପାଠ ହେବ ବିଜେପି ସାମିଲ ସାମିଲ ହେବ ନା ନାହିଁ ଆପଣଙ୍କର କ'ଣ ମତ? କରୋନା ଯୋଦ୍ଧା ଯେଉଁମାନେ ଆଜି କରୋନା ଲଢ଼େଇ ଲଢ଼ୁଥିବା ସମୟରେ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ସେ ଉଦ୍ଦେଶ୍ୟରେ ଭାରତୀୟ ଜନତା ଭାରତବର୍ଷର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯଦି ଡାକିବେ ତାହେଲେ ସ୍ୱାଭାବିକ ଢଙ୍ଗରେ ଯୋଦ୍ଧାଙ୍କୁ ସମ୍ବୋଧନ ଜଣାଇବେ ଆମେ ସମବେଦନା ହେବା ଉଚିତ କିନ୍ତୁ ଆଜି ନା ନିଶ୍ଚୟ ହେବେନି। ହଁ ମଲା ଲୋକଙ୍କ ଉଦ୍ଦେଶ୍ୟରେ ଯଦି କରିବେ ନାହିଁ ଖରାପ ହେବ ନାହିଁ କରିବେ ହଁ କିନ୍ତୁ ପାର୍ଟି ତରଫରୁ କୁହାଯାଉଛି ଠିକ୍ ନୁହେଁ ଯଥାର୍ଥତା ନୁହେଁ ବୋଲି କିଛି ଲୋକ କହୁଛନ୍ତି ଯେ ବଞ୍ଚିଥିଲା ବେଳେ ସୁବିଧା ଯୋଗାଇ ହେଲାନି ମରିଗଲା ପରେ ନିରବ ପ୍ରାର୍ଥନା ପ୍ରଦର୍ଶନ କାହିଁକି ରାଜନୀତିକରଣ କରାଯାଉଛି? ନାଇଁ ସେଟା କହିବା ଜାଗାରେ ଠିକ୍ ଅଛି ସେଟା ବି ମୁଁ ବିରୋଧ କରୁନାହିଁ ତାର କାରଣ ହେଲା ଆମେ ଯଦି ଠିକ୍ ଢଙ୍ଗରେ ଲଢ଼େଇ ଲଢ଼ିଥାନ୍ତେ ସେମାନେ ଯେଉଁମାନଙ୍କୁ ବଞ୍ଚା ଯାଇପାରିଥାନ୍ତା ଦୁଇ ତିନିଟା କଥା ଆମେ ଯେଉଁଟା ଆଖିରେ ଦେଖାଯାଇଛି ଗୋଟେ ଲୋକ ଆମ୍ବୁଲାନ୍ସ ପହଞ୍ଚି ପାରିଲା ନାହିଁ ହେଲା ନାହିଁ ବହୁତ ଲୋକଙ୍କୁ ଆମେ ସୁବିଧା ପହଞ୍ଚାଇ ନ ପାରୁଥିବା କାରଣ ମୃତ୍ୟୁବରଣ କରୁଛନ୍ତି ଲଢ଼େଇ ଲଢ଼ୁଥିବା ସମୟରେ କିଏ ମରି ବି ଯାଆନ୍ତି ତାଙ୍କୁ ତ କିଏ ଜାଣିକି ମାରି ନାହିଁ ତେଣୁ ଯୋଦ୍ଧା ହିସାବରେ ଯେଉଁମାନେ ଲଢ଼େଇ ଲଢ଼ୁଥିଲେ ଏବଂ ମରିଯାଇଛନ୍ତି ତାଙ୍କୁ ସମବେଦନା ଜଣାଇବା ଅସୁବିଧା ହେବ ନାହିଁ ଆମେ କରିବା ଉଚିତ।